हाय नमस्ते जय जगन्नाथ मुँ संदीप रथ आज आपने भावते हैं कौन जाऊँ आज मुझे सप्तशय्या एक्चुअली मोर गोटे सान सदेवीरणी आम से गाँ केवल ओडिशा नु समग्र भारत रे खाली भारत नु इवेन फॉरेन ने भी तार बहुत ना अच्छे ये ना अच्छे जो डोकरा हस्तकला अच्छे से सदेवीरणी गाँ प्रसिद्ध तो सी मूर्ति चाहिदा खाली जे आम कंट्री भितर अच्छी ता नु इंटरनेशनल ले भी तार से मूर्तिर बहुत चाहिदा अच्छे तो आम जा गाँ को बुली जावा देखिबा ता सहित आम सप्त बर्तमान आम जाऊँ डोकरा पार्क देखा सदैवीरणी गाँव जाऊँ तो आम सहित आज जो भाई अच्छा संतोष रंग भाई तुम नाँ ज्योतिरंजन देखो ये रोड अच्छी सदैवीरणी गाँव जो लिखाई है 1.2 किलोमीटर तो ठीक है चलो जी भाई भाई आप कौन कर एयरपोर्ट भाई जॉब कर तेनाली जो सब्सक्राइबर मैं एयरपोर्ट में कम पड़ो तो भाई सहित कंटाक्ट करेंगे ठीक है भाई को देखो ठीक है ठीक है भाई आज आमको नहीं जा बुलाई कहीं आम तो आम ढेकाना हेले भी आम से गाँव विषय तो किसी जानू तो भाई तेनालीरु नहीं जा ठीक है देखा से गाँव देखो सदैवीरणी गाँव में अलरेडी आम एंट्री कर सारे तो आम डोकरा पार्क देखा जाऊे देखो तो सी आमको आज आणिक आस बुलाई देखापी आम देखा सदैवीरणी गाँव में कमी हो चलो देखिए से कमर कि झलक ये सुखई खरार आप देखिपे आम सहित कथा से कारीगर सहित जी कथा जो मैंने से विषय से कम कर विषय पचार तार मार्केटिंग कौन अच्छी आईरी करने के दिन समय लगे डिटेल कथा सहित आसतु आप नाटा आपण बयस बयस 60 चल आज
ଆପଣ କେତେ ବର୍ଷ ହେଲା ଏଇ ଡୋକରା ୱାର୍କ କରୁଛନ୍ତି? ପିଲାରୁ ଛୁଆରୁ ଆଜ୍ଞା। ଆପଣ ଏଇଟା ବଂଶାନୁକ୍ରମିକ କରୁଛନ୍ତି? ଆଜ୍ଞା, ଆମର ଇଏ ଛୁଆରୁ ଚାଷ ପରେ ଆମ ଜମି ଜମିଦାର ତାଙ୍କ ଚାଷ, ଆମର ଏମିତି ଇଏ ଚାଷ। ଆଜ୍ଞା, ଏଇ କାମଟା କରିବା ପାଇଁ କେତେ ଦିନ ସମୟ ଲାଗେ ଗୋଟେ ଡୋକରା ୱାର୍କ କମ୍ପ୍ଲିଟ୍ କରିବା ପାଇଁ? ପ୍ରଥମେ ଗୋଟେ ପାଞ୍ଚ ଦିନ ଭଳିଆ ଲାଗିବ। ଗୋଟାକ ପାଞ୍ଚ ଦିନ ଲାଗେ। ୟା ପାଇଁ କ'ଣ କ'ଣ ର ମେଟେରିଆଲ ଲାଗେ, ମାନେ କ'ଣ କ'ଣ ଇନ୍ଷ୍ଟ୍ରୁମେଣ୍ଟ ଲାଗେ ଏଇଟା ତିଆରି କରିବା ପାଇଁ? ତିଆରି କରିବା ପାଇଁ ଲାଗିବ ମହମ ଲାଗିବ। ଆଜ୍ଞା, ଆଉ ପିତଳ ଲାଗିବ। ଆଜ୍ଞା, ଆଉ ମାଟି ତ? ଆଜ୍ଞା, ମାଟି ଏଠିକାର ଲୋକାଲ ମାଟିରେ ନା ବାହାରୁ କେଉଁଠୁ ମାଟି? ଲୋକାଲ ମାଟି। ଠିକ୍ ଅଛି। ଆଉ ମହମ ହେରିକା କେଉଁଠୁ ଆଣୁଛନ୍ତି? ମହମ ବଜାରରୁ କିଣିକି ଆଣୁଛନ୍ତି। ତ ଏଇଟାକୁ ବିକ୍ରି କରିବା ପାଇଁ ଏଇଠି ପାଖାପାଖି କେଉଁଠି ସୁବିଧା ଅଛି? ନା ଆଜ୍ଞା, ସୁବିଧା ସୁବିଧା ନାହିଁ। ଆଉ ଏଇଟାରେ ୟାର ଟିକେ ପ୍ରୋସେସ୍ଟା ଆମକୁ କୁହନ୍ତୁ, କେମିତି ଏଇଟା ତିଆରି କରୁଛନ୍ତି, ମାନେ ପୁରା ଷ୍ଟାର୍ଟିଂରୁ? ଷ୍ଟାର୍ଟିଂରୁ ଫାର୍ଷ୍ଟ ଛାଞ୍ଚ ପଡ଼ୁଛି। ଆଜ୍ଞା, ତାପରେ ଗୋଟେ ସରୁ ମାଟି ଗୋଟେ ଦିଆଯାଉଛି। ଆଜ୍ଞା, ତାପରେ ମହମ ଦିଆଯାଉଛି, ମହମ ପୁରା ମାଟି ଦିଆଯାଉଛି। ଗୋଟେ ଛାଞ୍ଚ ପଡ଼ୁଛି, ଗୋଟେ ରାଉଣ୍ଡ ବାକ୍ସ ଗୋଟେ ଛାଞ୍ଚ ପଡ଼ୁଛି, ଦେଖନ୍ତୁ ଆପଣ ଏଇ ରାଉଣ୍ଡ ବାକ୍ସ ଗୋଟେ ଛାଞ୍ଚ ପଡ଼ୁଛି। ୟା ଉପରେ ଗୋଟେ ପାଳସ ମାଟି ଦିଆଯାଉଛି, ପାଳସ ମାଟି ଉପରେ ମହମ ଦିଆଯାଉଛି, ମହମ ପୁରା ଫୁଣି ମାଟି ଦିଆଯାଉଛି, ଫୁଣି ମାଟି ଦିଆଯାଉଛି, ମାଟି ଉପରେ ଆଜ୍ଞା ଫୁଣି ମାଟି ଦିଆହେଇକି ଗୋଟେ କୋଇ ହେଉଛି, କୁଆ ଗୋଟେ ହେଉଛି, କୁଆ ଭିତରେ ପିତଳ ଭାଗେଇକି ଦିଆଯାଉଛି। ପୁଣି ତା ପାଇଁ ସେ ମାଟିଟା କେମିତି କଢ଼ା ହେଉଛି? ମାଟି ଆଜ୍ଞା ଲୁହା ଦ୍ୱାରା କଢ଼ା ଯାଉଛି, ଲୁହା ଦ୍ୱାରା କଢ଼ା ହେଉଛି। ଅଲଟ୍ରାଲ ଏଇଟା ଗୋଟେ କରିବାକୁ 5 ଦିନ ପାଖାପାଖି ସମୟ ଲାଗିଯାଉଛି। ତ ମାଟିଟା ପୁଣି ଶୁଖା ହଉଥିବ ଖରାରେ? ହଁ, ମାଟି ଯାଇକି ଶୁଖିଲେ କାମ ନା। ଆଜ୍ଞା, ଆପଣ ଏଇଟା କେଉଁଠି ବିକ୍ରି କରୁଛନ୍ତି? କେଉଁଠି? ଏଇଟା ଆଜ୍ଞା ଭୁବନେଶ୍ୱର ଯାଉଛୁ ଅନୁସାୟ। ଆପଣ ନିଜେ ନେଇକି ଯାଉଛନ୍ତି ନା ଏଇଠି? ହଁ, ନିଜେ ନେଇକି ଯାଉଛୁ, ତାଙ୍କର ଲୋକ ଅଛନ୍ତି। ଆପଣ ଦେଖନ୍ତୁ ଏ କେତେ ସୁନ୍ଦର ହେଇଛି, ଏର କଳାକୃତି ଆପଣ ଦେଖିପାରୁଥିବେ, ଦେଖନ୍ତୁ କେତେ ସୂକ୍ଷ୍ମ କାରୁକାର୍ଯ୍ୟ ଏଥିରେ ହେଇଛି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପୁରା ପାଖରୁ, ଦେଖନ୍ତୁ କେତେ ସୂକ୍ଷ୍ମ ଭାବେ କାରୁକାର୍ଯ୍ୟ ହେଇଛି ଏଥିରେ। ଇଏ 4000 ବର୍ଷ ତଳର, ଏଇ କାମ ଆଜିର ନୁହଁ, 4000 ବର୍ଷ ତଳର। ଏଇ ଏବଂ ଏଇ କାମର ଚାହିଦା ଖାଲି ଭାରତ ନୁହଁ କି ଓଡ଼ିଶା ନୁହଁ, ଇଣ୍ଟରନ୍ୟାସନାଲ ମାର୍କେଟରେ ବି ଏହାର ବହୁତ ଚାହିଦା ଅଛି, ସର୍ବଭାରତୀୟ ସ୍ତରରେ। ଦେଖନ୍ତୁ ମଉସା କହୁଛନ୍ତି ଫରେନ୍ ଲୋକ ବି ଆସୁଛି, ଘର ହୋଇଯିବି ଫରେନ୍ ଲୋକ ବି। ଆରେ ଆରେ, ହଁ ଠିକ୍ ଅଛି, ଆମେ ତାହେଲେ ସେଇ ଜାଗାକୁ ବି ଯିବା। ଦେଖନ୍ତୁ କେତେ ସୂକ୍ଷ୍ମ କାରୁକାର୍ଯ୍ୟ କରାହେଉଛି ଏଠି। ତ ଏଇଭଳି ଆଜିକାଲି ଏଇଭଳି କେତେ ଜଣଙ୍କ ପାଇଁ ଆମ ଏଇ ସଂସ୍କୃତି ଏବଂ ପରମ୍ପରା ବଞ୍ଚି ରହିଛି, ଏଇଭଳି କେତେ ଜଣଙ୍କ ପାଇଁ? ଆପଣ ଏଇଠି ଏଇ ସାହିରେ କେତେ ଜଣ ଏଇଭଳି ପରିବାର ଅଛନ୍ତି ଯେଉଁମାନେ ଶହେ ଜଣ ପରିବାର ଏଇଭଳି କାମ ତିଆରି କରୁଛନ୍ତି ସବୁଦିନ? ଆଜ୍ଞା, ଆପଣଙ୍କ ପିଲାମାନେ କ'ଣ ପାଠ ପଢା ପାଠ ପଢୁଛନ୍ତି? ତା ସହିତ ଏଇ କାମ ସେମାନେ ଜାଣିଛନ୍ତି ନା ନାହିଁ? କରୁଛନ୍ତି, ପାଖରେ ବସି ପିଲାର ହାତ ଦେଇ ଦେଉଛନ୍ତି। ଆଜ୍ଞା, ସି ନାଁଟା? ହଁ, ଶଙ୍କର ଅର୍ତ୍ତିଆ। ଆଜ୍ଞା, ଆପଣ ଏଇଟା କେତେ ବର୍ଷ ହେଲା ତିଆରି କରୁଛନ୍ତି? ଆଜ୍ଞା, ପ୍ରାୟ ପାଖାପାଖି 20-25-30 ବର୍ଷ 20-25 ବର୍ଷ ତିଆରି କରୁଛନ୍ତି। ଠିକ୍ ଅଛି, ଏଇସବୁ ଜିନିଷ ଆପଣ ନିଜେ ତିଆରି କରୁଛନ୍ତି? ଆଜ୍ଞା ଆଜ୍ଞା। ଠିକ୍ ଅଛି, ଦେଖନ୍ତୁ ଇଏ ଏଇ ଜିନିଷଟା କ'ଣ? ଏଇଟା ଗୋଟେ ଗୋଟେ ଆଜ୍ଞା କଇଁଚ, ଦେଖନ୍ତୁ ଗୋଟେ କଇଁଚ ଯାହାକି ଗୋଟେ ସିଂହ ଭଳିଆ ବାହାରିଛି, ହ୍ୟାଙ୍ଗର ହବ। ଓକେ, ଓ ଏଇଟା ହ୍ୟାଙ୍ଗର ଏଇଟା ହବ, ଦେଖନ୍ତୁ ଏଇଟା ଏଇଭଳି ଭାବେ ମଉସା କହୁଛନ୍ତି, ଆମେ ସରି ଆମେ ଜାଣିନଥିଲୁ। ଦେଖନ୍ତୁ ଏଇଠି ଆପଣ ଡ୍ରେସ୍ ହେରିକା ବି ଟାଙ୍ଗି ପାରିବେ, ଚାବି ବି ଟାଙ୍ଗି ପାରିବେ, ଦେଖନ୍ତୁ। ତ କେତେ ସୁନ୍ଦର, ଆଉ ଇଏ ବି ଦେଖନ୍ତୁ, ହାତୀ ବି ତିଆରି ହେଇଛି। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଗୋଟେ କିନା କିନ୍ତୁ କିଭଳି ଭାବେ ସୁନ୍ଦର ଭାବେ ହାତୀ ତିଆରି ହେଇଛି, ଦେଖୁଛନ୍ତି ଆପଣ ଏଇଠି ଯେଉଁ କଳା କଳା ଜିନିଷଟା, ଏଇଟା କ'ଣ ଛାଡ଼ିଯିବେ? ବର୍ତ୍ତମାନ ଏଇଟା ନିଆଁରେ ବାହାରିଛି, ନିଆଁରେ ଅଛି କେମିତି ପଡ଼ିକି? ହଁ, ସେଇଟା ମୁଦମରା ହେଇଛି ଏଇଟା। ଓକେ, ଏଇଠି ନିଆଁରେ ଦେଖନ୍ତୁ, ଏଇଠି ଆମେ ଯେଉଁ ଜିନିଷ ଗୁଡ଼ା ଆପଣ ଦେଖୁଛୁ, ୟା ଭିତରେ ଅଛି ଏଇଟା ପିତଳ ଅଛି? ଓକେ, ଦେଖନ୍ତୁ ଆପଣ ଏଇଟା ନିଆଁରେ ପୋଡ଼ା ହେବ ବୋଲି କହୁଛନ୍ତି, ଆପଣ ଦେଖନ୍ତୁ ଏଇସବୁ ଜିନିଷ କ'ଣ ଏଇ ଜିନିଷଟା? ଏଇଟା ମୁଦମରା ଆଜ୍ଞା, ତା ଦେହରେ ପିତଳ। ଓକେ, ଠିକ୍ ଅଛି, ଜିନିଷଟା ତଳଟା ତା ଭିତରେ ଅଛି ଅଲରେଡ଼ି। ହଁ, ଏଇଟା ବୋଧେ ଘୋଡ଼ା ଟାଇପ୍ର କ'ଣ କିଛି ଗୋଟେ ଜିନିଷ ବୋଧେ, ନାଇଁ କି? ଦେଖନ୍ତୁ ଆପଣ ଘୋଡ଼ାଟା କେମିତି ତିଆରି ହେଇଛି, ସେଇଭଳି ଦିଶୁଛି, ମୁଁ ଅନୁମାନରେ କହିଲି। ଏଇଟା ବୋଧେ ମାଣ ଟାଇପ୍ର କିଛି ଜିନିଷ ବୋଧେ, ନଡ଼ିଆ ବାକ୍ସଟା। ଓକେ, ଏଇଟା ରାଧାକୃଷ୍ଣଙ୍କ ମୂର୍ତ୍ତି, ଏଇ ଦୁଇଟା ଯାକ ଦେଖନ୍ତୁ। ଠିକ୍ ଅଛି, ଆମେ ଆଉ କିଛି କଥା ହେବା ତାଙ୍କ ସହିତ। ଦେଖନ୍ତୁ ଆପଣ କେତେ ସୁନ୍ଦର ହେଇଛି ମୂର୍ତ୍ତି ଗୁଡ଼ାକ, ଏଇଠି ଗୋଟେ କଇଁଚ ବି ଅଛି ଦେଖନ୍ତୁ। ଠିକ୍ ଅଛି, ଏଇ ଛୋଟ ମୂର୍ତ୍ତି ବି ତିଆରି କରିବା କେତେ ସମୟ ଲାଗୁଛି? ଛୋଟ ମୂର୍ତ୍ତି ଗୋଟେ 2 ଦିନ ଲାଗିବ ଆଉ, ଗୋଟେ 2 ଦିନ ଲାଗିବ। ଠିକ୍ ଅଛି, ବସିଛି ହାତୀ ଉପରେ, ଦେଖନ୍ତୁ କେତେ ସୁନ୍ଦର କାରିଗରୀ ଦେଖୁଛନ୍ତି ଆପଣ। ଓଡ଼ିଶାରେ ଏଇଭଳି ଏବେ ବି ଏଇ କାରିଗରୀ ଅଛି ଆମ, କିନ୍ତୁ ଆମେ ଏଇଭଳି କାରିଗରୀ ପାଇଁ ଆମ ଢେଙ୍କାନାଳ ଜିଲ୍ଲା ଆଜି ସର୍ବଭାରତୀୟ ସ୍ତରରେ ଗୋଟେ ସ୍ୱତନ୍ତ୍ର ପରିଚୟ ଲାଭ କରିଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବେ ତିଆରି ହେଇଛି,
ଏଇଭଳି କାରିଗରୀ ଏବେ ବି ଭାରତ ବର୍ଷରେ ଅଛି। ଇଏ ଆମ ପାଇଁ ଅତ୍ୟନ୍ତ ଆମ ଢେଙ୍କାନାଳ ଜିଲ୍ଲା ପାଇଁ ଗୋଟେ ଅତ୍ୟନ୍ତ ଗୌରବର ବିଷୟ ଯେ ଏଇଭଳି କାରିଗରୀ ଆମ ପାଖେ ଏବେ ବି ଆଭେଲେବଲ୍ ଅଛି। ଦେଖନ୍ତୁ ଏଇଠି ଯେତେକ ଗାଁ ଅଛି ପାଖାପାଖି ସେ ଭାଇନା କହୁଥିଲେ ପାଖାପାଖି 100 ପାଖାପାଖି ପରିବାର ଅଛି ଯେଉଁମାନେ କି ଏଇଭଳି ଭାବେ କାମ ତିଆରି କରୁଛନ୍ତି। ଆକ୍ଚୁଆଲି ଆଇ ଏମ୍ ସରି ବିକଜ୍ ଆମେ ଆଜି ଟିକେ 4 ବେଳେ ଆସିକି ପହଞ୍ଚିଲୁ, ଆଉ ଦିନେ ମଷ୍ଟ ଆସିବି ଦିନେ ସକାଳେ ଯେଉଁଥିରେ କି ଆପଣଙ୍କୁ ଦେଖେଇବି ସେମାନେ କେମିତି ଭାବେ ସେଇଟାକୁ ଜିନିଷଟାକୁ ପୁରା ଡିଟେଲ୍ ତିଆରି କରୁଛନ୍ତି ଆମେ ଦେଖିବା। ତା'ପରେ ଆଉ ଗୋଟେ ତଥାପି ଚେଷ୍ଟା କରୁଛି ଆପଣଙ୍କ ଆଉ କାହା ସହିତ କଥା ହେବି। ଆପଣଙ୍କ ନାଁଟା କାଉଣ୍ଡି ପ୍ରଧାନ। ଆପଣ ଏଇ ଡୋକ୍ରା ୱାର୍କ କେତେ ବର୍ଷ ହେଲା କରୁଛନ୍ତି? 4-5 ହେଲା। ଆଜ୍ଞା, ଆପଣ ଏଇଟା କ'ଣ ପିଢ଼ି ପରେ ପିଢ଼ି କାମ କରୁଛନ୍ତି ଆପଣ? ଆଜ୍ଞା, ଏଇସବୁ ଜିନିଷ ଆପଣ କେଉଁଠି ନେଇକି ବିକ୍ରି କରୁଛନ୍ତି? ଭୁବନେଶ୍ୱର। ଆପଣ ନିଜେ ଯାଉଛନ୍ତି ନା ଆପଣ କାହା ଥ୍ରୋରେ ପଠାଉଛନ୍ତି? ଆଜ୍ଞା, ମାଲିକ ନେଉଛି। ଆପଣ ମାନେ ୟାର ନିଜସ୍ୱ ନୁହଁ ଏଇ ଆପଣଙ୍କର? ଆଜ୍ଞା, ମାନେ ଆପଣଙ୍କୁ ଦେଉଛି? ଆପଣ ଖାଲି ତିଆରି କରି ଦେଉଛନ୍ତି? ପର୍ ଡେ ଆପଣଙ୍କୁ କେତେ କ'ଣ ମିଳୁଛି ପଇସା? 400 ଦିନକୁ 400 ଆପଣ ଗୋଟେ କିଲୋ ପ୍ରତି କିଲୋ ପିଛା ନାଇଁ କି ଦିନ ମାନେ ପିତ୍ତଳ କିଲୋ ପିଛା 400 ଯେତିକି ଥିଲା ସେଇ ହିସାବରେ 400 ଦିନକୁ ମାନେ ଯଦି ଆପଣ ଅଧିକା ବି କରିବେ ସେଇ ହିସାବରେ ଯାହା କହିବେ ନାଇଁ କି ବହୁତ ଭଲ କଥା। ଆଜ୍ଞା ଆଜ୍ଞା, ଆପଣ କ'ଣ କ'ଣ ସବୁ ଜିନିଷ ତିଆରି କରୁଛନ୍ତି ଏଇ ଡୋକ୍ରା ପାର୍କରେ? କ'ଣ କ'ଣ ଜିନିଷ ଆପଣ ତିଆରି କରି ଜାଣିଛନ୍ତି? ସେତିକି ଜିନିଷ ଆପଣଙ୍କ ପାଖେ ଏବେ କ'ଣ କ'ଣ ଆଭେଲେବଲ୍ ଅଛି ଆପଣ ଆମକୁ ଦେଖେଇବେ? ହାତୀ ଅଛି। ଆପଣ ଦେଖେଇବେ ଆପଣଙ୍କ ପାଖେ କ'ଣ କ'ଣ ଆଭେଲେବଲ୍ ଅଛି? ଦେଖନ୍ତୁ ମାଉସୀ ଏଇସବୁ ତିଆରି କରିକି ଶୁଖେଇଛନ୍ତି ଘରେ ସବୁ କୁହରେ ଠିକ୍ ଅଛି। ଏଇସବୁ ଏଇସବୁ ଜିନିଷ ମାଉସୀ କ'ଣ ଯେଉଁଗୁଡ଼ା ଆପଣ ତିଆରି କରିଛନ୍ତି? ଦେଖନ୍ତୁ ମାଉସୀ ସବୁ ତିଆରି କରିକି ଅଲରେଡ଼ି ଘୋଡ଼େଇକି ରଖିଛନ୍ତି। ଦେଖନ୍ତୁ ଏଇଟା କେଉଁ ଫରୁଆ? ଏଇଟା ଫରୁଆ ବୋଲି କହୁଛନ୍ତି ଆମେ ବୁଝିବା ଏଇ ଜିନିଷଟା ଆକ୍ଚୁଆଲି କ'ଣ କେଉଁ ଫରୁଆ? ଓ ଏଇଟା ଦେଖନ୍ତୁ ଆପଣ ଏଇଟା ମାଉସୀ ଦେଖାଉଛନ୍ତି ଯେଉଁଟା ସେ ମାଟିରେ ଅଲରେଡ଼ି ଏଇଟା ତିଆରି କରିଛନ୍ତି ଏଇଟା ସେଇ ଜିନିଷଟା ଫରୁଆ ମାନେ ଏଇଟା ଯେଉଁ ଆମର ଯେଉଁ ପେଡ଼ି ଟାଇପ୍ର ଗୋଟେ ଜିନିଷ ଯେଉଁଥିରେ ବ୍ରତ ଇତ୍ୟାଦି ରଖାଯାଏ ଆପଣ ଜାଣିଥିବେ ଯେଉଁ ସେଇ ଘରମାନଙ୍କରେ ଯେଉଁଟା ବ୍ୟବହାର ହୁଏ। ଆପଣ ଦେଖନ୍ତୁ ଏଇଟା ବି ଗୋଟେ ମାଛଟେ ତିଆରି କରିଛନ୍ତି କେତେ ସୁନ୍ଦର ଆକୃତି ଅଛି ଦେଖନ୍ତୁ। ଦେଖନ୍ତୁ ଏଇଟା ଢଳେଇ ହେଇନି ଅଲରେଡ଼ି ସେ ତିଆରି କରି ରଖିଛନ୍ତି ଏଇଟା ହାତୀ ବୋଲି କହୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଇଏ ଅଛି ଆ ଭିତରେ ପିତ୍ତଳ ପଶିଲା ପରେ ଏଇଟା ହାତୀ ଭାବେ ତିଆରି ହେଇକି ବାହାରିବ। ଦେଖନ୍ତୁ ସେଇ ଜିନିଷ ଗୁଡ଼ା କ'ଣ ମାଉସୀ ସେଇ ଯେଉଁ ଇଏ ଗୁଡ଼ା ଅଛି ଏ ନାଇଁ ତା ତଳେ ଯେଉଁଟା ଅଛି ଏଇଟା ଏଇଟା ହ୍ୱାଇଟ୍ ଗୁଡ଼ା ହଉ ଦେଖନ୍ତୁ ଏ ଭିତରେ କ'ଣ ଅଛି ଦେଖନ୍ତୁ ଏଇଟା ମାଟିର ତିଆରି ହେଇଛି ୟା ଭିତରେ ପିତ୍ତଳ ଦେଇକିନା ସେ ତିଆରି କରିବେ ମାଛ। ଓକେ ହଁ ୟାର ପ୍ରୋସେସ୍ଟା ଟିକେ କହିଦିଅନ୍ତୁ କେମିତି ଏଇଟା କ'ଣ ମାଟି ଉପରେ କେମିତି କ'ଣ କରୁଛନ୍ତି ଏଇଥର? ଆଜ୍ଞା ମାଟି ଉପରେ ମହମ ଦିଆ ହବ ତାପରେ ନିଆଁରେ ପଡ଼ିବ ତାପରେ ତାପରେ ଖୋଳ ହବ ଠିକ୍ ଅଛି ତା ଭିତରେ ମାଟିଟା ଅଟୋମେଟିକ ବାହାର କରି ହବ ନାଇଁ କି? ଓକେ ଆପଣଙ୍କ ଘରେ ଆପଣ ନିଜେ ଏଇଟା ତିଆରି କରୁଛନ୍ତି? ଆଜ୍ଞା ଆପଣଙ୍କ ଆଉ କେହି ପୁଅ ଝିଅ କେହି ନାହାନ୍ତି? ଆଉ ସେଇ ଯୋଉ ଜିନିଷ ଗୁଡା ଆପଣ ରଖିଛନ୍ତି ସେଗୁଡା କ'ଣ ଦୀପ? ଦେଖନ୍ତୁ ଆମେ ଦେଖାଉଛୁ ଆପଣଙ୍କୁ ଇଏ ମାଟିରେ ଅଲରେଡ଼ି ତିଆରି ହେଇଛି ଏଇଟା ଦୀପ ଏଇଟା ଦେଖନ୍ତୁ ଏଇଟା ମାଉସୀ କ'ଣ ୟା ଭିତରେ ଯେଉଁ ଏଇ କଳାଟା ଦିଶୁଛି ୟା ଭିତରେ ମହଣ ଅଲରେଡ଼ି ଦିଆହେଇଛି ନାଇଁ କି? ଦେଖନ୍ତୁ ଆପଣ ୟା ଭିତରେ ମହମ ଦିଆଯାଇଛି ଅଲରେଡ଼ି ତା ଉପରେ ମାଟି ଦିଆ ହେବ ମାଟି ଦିଆ ସାରିଲେ ତାପରେ ଏଇଟା ପୁଣି ଆଉ ଥରେ ମାଟି ଦେଇକିନା ପିତ୍ତଳ ତିଆରି ହେବ ପିତ୍ତଳର ଇଏ ଲିକୁଇଡ଼ଟା ତା ଭିତରେ ଦିଆଯିବ। ଦେଖନ୍ତୁ କେତେ ମାଉସୀ ଆହୁରି ବି କ'ଣ ସେଇଠି ରଖିଛନ୍ତି ହାତୀ ବି ରଖିଛନ୍ତି ମାଟିର ଦେଖନ୍ତୁ ଦେଖନ୍ତୁ ମାଟିର ହାତୀ କେଉଁଭଳି ଭାବେ ତିଆରି ହେଇଛି ଦେଖୁଛନ୍ତି ୟା ଉପରେ ମହମ ଦିଆଯିବ ତାପରେ ସେ ପୁଣି ତିଆରି ହେବ ମହମ ଦେଇ ସାରିଲେ ତାକୁ ତାପରେ ପୁଣି ମହମ ଉପରେ ମାଟି ଦିଆଯିବ ତା ଉପରେ ପିତ୍ତଳ ଦିଆଯିବ ଭାବନ୍ତୁ ତିନି ପ୍ରସ୍ତ ଦିଆ ହେଉଛି ଦେଖନ୍ତୁ ଆଜ୍ଞା ଦେଖନ୍ତୁ ଆପଣ କିଭଳି ଭାବେ କେତେ ସୁନ୍ଦର ହେଇଛି ମାଟିରେ କିଭଳି ଭାବେ ମାଟିରେ କିଭଳି ଭାବେ ଏଇଟାକୁ ତିଆରି କରୁଛନ୍ତି ଆପଣଙ୍କ ପାଖେ ଏବେ ମାଟି ଆଭେଲେବଲ୍ ଅଛି ଆପଣ ଗୋଟେ ତିଆରି କରିକି ଆମକୁ ଦେଖେଇ ପାରିବେ ହବନି ଠିକ୍ ଅଛି ତ ମାଟି କେଉଁଠୁ ଆଣୁଛନ୍ତି ଏଇ ଯେଉଁ ମାଟି ଅଛି ଓକେ ଠିକ୍ ଅଛି ଆମ ଏଇଠି ଲୋକାଲ୍ ମାଟି ନା କେଉଁଠୁ ବାହାରୁ ମାଟି ଆଣୁଛନ୍ତି ବାହାରୁ ଆସୁଛି କେଉଁଠୁ
ହୁଙ୍କାରୁ ଆସୁଛି ମାନେ ଏଇଠି ଆମ ଏଇଠିକାର ତ ଓକେ ବହୁତ ଭଲ କଥା ଆମେ ଗୋଟେ ବହୁତ ଭଲ ଜିନିଷ ଶୁଣିଲେ ଠିକ ଅଛି ମାଉସୀ ବହୁତ ବହୁତ ଧନ୍ୟବାଦ ଜଣେ ମାଉସୀ ଅଛନ୍ତି ଆମେ ତାଙ୍କଠୁ ଚାଲନ୍ତୁ ପଚାରି ବୁଝିବା ଏ କାମ ବିଷୟରେ ସେ କାମ ଜାଣିଛନ୍ତି କି ନାହିଁ ଡିଟେଲି ଆମେ ତାଙ୍କଠୁ ଟିକେ ପଚାରି ବୁଝିବା ଏଇଟା ଆପଣ ଏଇ କାମ ଜାଣିଛନ୍ତି ଡୋକ୍ରା ୱାର୍କ ଆଜ୍ଞା କେତେ ବର୍ଷ ହେଲା କରୁଛନ୍ତି କୋଡ଼ିଏ ତିରିଶ ବର୍ଷ ହେଲା କରୁଛନ୍ତି ଏଇ କାମ ଆପଣ କଣ ବଂଶାନୁକ୍ରମିକ କରି ଆସୁଛନ୍ତି ଆପଣ ଆମ ଜେଜେବାପା ଅମଳରୁ ଆମେ କାମ କରୁ ଠିକ ଅଛି ଆପଣ କଣ କଣ ସବୁ ତିଆରି କରି ଜାଣିଛନ୍ତି ହାତୀ କରୁଛୁ ଗୁଡା କରୁଛୁ ବାଘ କରୁଛୁ ଭାଲୁ କରୁଛୁ ସାପ କରୁଛୁ ବେଗ କରୁଛୁ ସବୁ ଆଜ୍ଞା କରୁଛୁ ତାର ପ୍ରୋସେସଟା କଣ ଆପଣ ମାନେ ଜିନିଷ କଣ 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 ଏଇଥିରେ ଜିନିଷ ବ୍ୟବହାର ହୁଏ ଏଇଟା କରିବା ପାଇଁ ଏରା ପିତଳ ଦରକାର ହବ ଫାଷ୍ଟ ମହମ ଦରକାର ହବ ମହମ ଆଉ ଝୁଣା ପିଚୁ ତାପରେ ପିଚୁ ବି ବ୍ୟବହାର ହଉଛି ମହମବତୀରେ ପିଚୁ ପଡିବ ଆଉ ଏମିତି ମିଶାମିଶି ହେଇକି ଏରା ମହଣ ତିଆରି ହବ ଜନ୍ତା ମରା ହବ ସୂତା ବାହାରିବ ସେଉ ଭଳିଆ ସେଉ ଭଳିଆ ବାହାରିବ ବାହାରିକି ହେଟା ଜିନିଷ ମାଟି ଜିନିଷ ଛାଞ୍ଚ ପଡିବ ଛାଞ୍ଚ ପଡିକି ଆମେ ହେଟା ତିଆରି କରିବୁ ଏଇ ମହଣ ନଗେଇମୁ ତାରି ତାପରେ ଯୋଉ ବିଲ ମାଟି ଦବ ତାପରେ ହୁଙ୍କା ମାଟି ଦବ ସେଟାକୁ ଶୁଖା ହବ ଖରାର ଶୁଖା ହବ ଶୁଖା ହେଇକି ବିଲ ମାଟି ଦିଆଯିବ ବିଲ ମାଟି ଶୁଖିଗଲା ପରେ ଯୋଉ ହୁଙ୍କା ମାଟି ଦିଆ ହବ ହୁଙ୍କା ମାଟି ପରେ କୁଇ ହବ କୁଇ କୁଇ ସେଇ ଜିନିଷଟା କଣ କୁଇ କଣ ମାନେ କଣ ଏମିତି ଫୁନ୍ଦଲ ଭଳିଆ ଥିବ ତା ଭିତରେ ପିତଳ ଦିଆଯିବ ଓ ତା ଭିତରେ ପିତଳ ଦିଆଯିବ ତାପରେ ତାପରେ ନିଆଁରେ ପକେଇବେ ମୁଦ ମରା ହବ ମୁଦ ମାରିକିରି ମୁଦ କୋଉଥିରେ ମାରୁଛନ୍ତି ଆପଣ ହେଇ ମାଟିରେ ମାଟିରେ ତାପରେ ସେଟାକୁ ନିଆଁରେ ଦିଆଯିବ ନିଆଁରେ ଦିଆଯିବ ନିଆଁରେ ଦିଆଯାଇକି ଜିନିଷ ନଡ଼ିଆ ଭଳିଆ ପାଣି ହେଇଗଲେ ଜିନିଷ ଉଧେଇମୁ କହିମୁ ଆମ ଜିନିଷ ହେଲା ଆଉ ସେଇ ସବୁ ଜିନିଷକୁ ହେଲା ପରେ ତାକୁ ପୁଣି କଣ ମାନେ ଖରାରେ ଆଉ ଶୁଖା ହୁଅନ୍ତା ନାଇଁ ସେଟା ଶୀତଳି ଗଲା କ'ଣ ଆମେ ଭାଙ୍ଗିଦେଲା କ'ଣ ପିତଳ ଜିନିଷ ତା ଭିତରେ ପିତଳ ଆପଣ ଏମିତି କିଛି ପକେଇକି ରଖିଛନ୍ତି ଯୋଉଟା କି ତା ଭିତରେ ହେଲେ ବାଡ଼େଇଲେ ପିତଳ ବାହାରିବ ଅଛି ସେମିତି ଆମର ନାହିଁ ଅଲରେଡି ସେ ସବୁ ପିତଳ କାଢି ସାରିଛନ୍ତି ଆପଣ ଠିକ ଅଛି ଆଉ ସେ ସବୁ ମାର୍କେଟ ନେଇକି ବିକ୍ରି କରୁଛନ୍ତି ଆମେ ନେଇକି ଆମର ଅଛି ଇଆଡ଼େ ବିକ୍ରି କରୁଛୁ ଦିଲ୍ଲୀ ବମ୍ବେଇ ଯୁଆଡ଼େ ଯାହା ଲୋକଙ୍କ ହାତରେ ଆପଣ ପଠେଇ ଦେଉଛନ୍ତି ନା ନିଜେ ଯାଉଛନ୍ତି ବିକ୍ରି କରିବା ଲୋକଙ୍କ ହାତରେ ଦଉଛୁ ଆଉ ଯୋଉଟା ଏଟା ବିକ୍ରି ହେବା କଥା ଏଟା ବିକ୍ରି କରୁଛୁ ଓକେ ଆଉ ତାର ପ୍ରାଇସ୍ କେମିତି କ'ଣ ରହୁଛି ମାନେ ଧର ଏଇ ଯୋଉଠି ମାନେ ଲୋକ ଏଠିକାର ଲୋକାଲ ଲୋକ ଆସିକି କିଣୁଛନ୍ତି ନା ନାଇଁ ବାହାର ଲୋକ ବି ଖାଲି ଆପଣ ବାହାରକୁ ପଠାଉଛନ୍ତି ଏଠିକାର ଢେଙ୍କାନାଳ ଲୋକ କେହି ଆସିକି କିଣୁନାହାନ୍ତି ଜିନିଷ କେତେ କ'ଣ ତାର ପ୍ରାଇସ୍ କେମିତି କ'ଣ ରହୁଛି କେଜି ପିଛା ରହୁଛି ନା କ'ଣ ପିତ୍ତଳ କେଜି ପିଛା ହଜାର ଟଙ୍କା ଲେଖାଏଁ ଆପଣ ବିକ୍ରି କରୁଛନ୍ତି ଠିକ ହଜାର ଟଙ୍କା ଲେଖେ କେଜି ବିକୁଛନ୍ତି ମାନେ ଆଉ ଯିଏ ଧର ଚାହିଁବ ବି ଆପଣ ଏଇଠୁ ଆସିକି ଡାଇରେକ୍ଟ ଆପଣଙ୍କୁ କିଣି ନେଇପାରିବେ ଆପଣଙ୍କ ଫୋନ୍ ଅଛି ଫୋନ୍ ନାହିଁ ଓକେ ଠିକ୍ ଅଛି ଆମେ ଏଇଠି ଦେଖିବା ଟିକେ ଆପଣ ଟିକେ ଆମ ମଉସା ତ ଜାଣିପାରୁନାହାନ୍ତି ମଉସାଟା କ'ଣ ତିଆରି କରୁଛନ୍ତି ଆମକୁ ଟିକେ କହିବେ କି ଆପଣ ଷଣ୍ଡ ତିଆରି ହେଉଛି ଠିକ୍ ଅଛି ଆପଣ ଟିକେ ଦେଖନ୍ତୁ କେଉଁଭଳି ଭାବେ ମଉସା ତିଆରି କରୁଛନ୍ତି ଏଇ ଜିନିଷଟା ମଉସା କ'ଣ ଏଇ ଯୋଉ ସୂତାଟା ଭଳିଆ ଦିଶୁଛି ଦେଖନ୍ତୁ ସେ ଯୋଉଟା ଜିନିଷଟା ଆମେ ଟିକେ ଦେଖିପାରିବୁ ହାତ ଧରିପାରିବୁ ଦେଖନ୍ତୁ ଏଇ ଜିନିଷଟା ଏ ଦେଖିବାକୁ ସୂତା ଭଳିଆ ଲାଗୁଛି ଏବଂ ଧରିଲା ବେଳକୁ ବି ସୂତା ଲାଗୁଛି କିନ୍ତୁ ଇଏ ସୂତା ନୁହଁ ଇଏ ମହମବତୀକୁ ବୋଲି କହୁଛନ୍ତି ମହମବତୀକୁ ତରଳେଇକିନା ୟା ସହିତ ଆଉ କ'ଣ କ'ଣ ଜିନିଷ ମିଶିଛି ଝୁଣା ମିଶିଛି ପିଚୁ ମିଶିଛି ଦେଖନ୍ତୁ ମିଶେଇକିନା ତାକୁ ତରଳେଇକି ତାକୁ ତାପରେ ଛାଞ୍ଚରେ ଦେଇକିନା ଏଇଭଳି ଭାବେ ବାହାର କରାଯାଉଛି ଏବଂ ପରେ ଦେଖନ୍ତୁ କେଉଁଭଳି ଭାବେ ସେ ଗୁଡ଼ଉଛନ୍ତି ଆମେ ସେଇଟା ଟିକେ ଦେଖିବା ଦେଖନ୍ତୁ ଆପଣ ଆମେ ଦେଖାଉଛି ଆପଣଙ୍କୁ ଆପଣ ଦେଖୁଛନ୍ତି କୋଉଭଳି ଭାବେ କାମ ହଉଛି ଏଇଟା କ'ଣ ଏଇ ଯୋଉ ଜିନିଷଟା ଅଛି ଏଇଟା ହଉଛି ମୁଠୁଆ ଆମର ମାନେ ମାନେ ଏଇଟା ଜନ୍ତା ପିଢା ଏଇଟା ଗୁଡ଼ ମାଣର ମଙ୍ଗ ଗୁଡ଼ ଫୁଡ଼ ବସିବା ଓକେ ଓକେ ଦେଖନ୍ତୁ ଏଇଟା ଦେଖା ଦେ କଇଁଛ ଭଳିଆ ସେ ହେଇଛି ଏଇଟା ଏଇଟା ଦେଖନ୍ତୁ ସେମାନେ ଏଇଟା ବ୍ୟବହାର କରୁଛନ୍ତି ସେ ଜିନିଷକୁ ଘଷିବା ପାଇଁ ମାନେ ହେଲେ ଘଷିଲେ ସେଇଟା ଠିକ୍ସେ ମାନେ ପାଲିସ୍ ହବ ସେଇ ଯୋଉ ଜୀବ ସେଇ ଯୋଉ ହାତୀ ହଉ ଘୋଡ଼ା ହଉ ବାଘ ହଉ ଯାହା ବି ତିଆରି କରୁଛନ୍ତି ସେମାନଙ୍କ ଗୋଡ଼କୁ ଏଇଥିରେ ଘଷା ଯାଉଛି ଦେଖନ୍ତୁ ଆପଣ ଏଇଟା କେଉଁଥିରେ ତିଆରି ଏଇଟା କାଠରେ ଏଇଟା ଶିଶୁ କାଠରେ ତିଆରି ହେଇଛି ଆପଣ ଦେଖନ୍ତୁ ଏଇଥିରେ କ'ଣ ରୂପା ଲାଗିଛି ଓକେ ଆଉ ଦେଖନ୍ତୁ ଆପଣ ସେଇଠି ବି ମଉସା ଆହୁରି କେତେ ଗୁଡ଼ିଏ ଜିନିଷ ସେଇଠି ତିଆରି କରିକି ରଖିଛନ୍ତି ଦେଖନ୍ତୁ ଆପଣ ଏଇଠି କେତେ ଗୁଡ଼ିଏ କରିକଲ ଏଠି ରଖିଛନ୍ତି ସବୁଗୁଡ଼ା ବୋଧେ ବୃଷବ ସବୁଗୁଡ଼ା ନାଇଁ ଆଉ ଗୋଟେ ଦେଖେଇବେ ହାତକୁ ଦେବେ
ଦେଖନ୍ତୁ ଏଇକୁ ଆପଣ ଦେଖନ୍ତୁ କେତେ ସୂକ୍ଷ୍ମ କାରୁକାର୍ଯ୍ୟ କରାଯାଇଛି। ତା ଭିତରେ ଦେଖନ୍ତୁ ଆପଣଙ୍କୁ ମୁଁ ପୁରା ପାଖରୁ ଦେଖାଉଛି, ଆପଣ ଦେଖନ୍ତୁ ତା ଭିତରେ ମାଟି ଦିଆହେଇଛି। ମାଟି ଉପରେ ଏଇ ଯେଉଁ ସୂତା ଭଳିଆ ଯେଉଁଟା ଦେଖନ୍ତୁ କେମିତି ତା ଉପରେ ଦିଆହେଇଛି, ଏବଂ ଦେଖନ୍ତୁ କେତେ ସୁନ୍ଦର ଭାବେ ଏକୁ ତିଆରି କରାହେଇଛି। ମୁଁ ଆପଣଙ୍କୁ ଦେଖାଉଛି ପୁରା ପାଖରୁ, ଆପଣ ଦେଖନ୍ତୁ ସତେ ଯେମିତି ନନ୍ଦୀ ମହାରାଜ ପୁରା ଆକୁରେଟ୍ ଭଗବାନ ଶିବଙ୍କ ବାହନ ଭଳିଆ ଦିଶୁଛନ୍ତି। ପୁରା ଦେଖନ୍ତୁ ପୁରା ଆକୁରେଟ୍ କେତେ ସୁନ୍ଦର କରାହେଇଛି। ଆଜିକାଲି ଆମ ଏଇଭଳି କାମ ପାଇଁ ଆମ ଢେଙ୍କାନାଳ ଆଜି ଏତେ ସମଗ୍ର ବିଶ୍ୱରେ ପରିଚିତ ବି ହୋଇପାରିଛି, ଏହା ପାଇଁ ସ୍ୱତନ୍ତ୍ର ସ୍ଥାନ ଅଛି ଏଇଥିପାଇଁ ଢେଙ୍କାନାଳ। ଦେଖନ୍ତୁ ଆମେ କହୁଛେ ଆମ ଢେଙ୍କାନାଳରେ କିଛି ନାହିଁ, ଢେଙ୍କାନାଳରେ ନାହିଁ, ଏଇଭଳି ଜିନିଷ ଏବେ ବି ଆମ ଢେଙ୍କାନାଳରେ ଅଛି। ଦେଖ ଏଇ ମୋଟାଟା କ'ଣ ବହୁତ ଭଲ। ଠିକ ଅଛି, ଆଜି ଆମେ ଏଇଠୁ ଫେରିବା, ଆଉ ଗୋଟେ ଦିନ ଆସିବା, ମୁଁ ଆପଣଙ୍କୁ ଦେଖେଇବି କେମିତି ତିଆରି ହଉଛି। ସେ ପ୍ରଚେଷ୍ଟା ତ ଆଜି ଆଉ ଦେଖେଇ ହଉନି, ମୁଁ ଆଉ ଗୋଟେ ଦିନ ସକାଳେ ଆସିବି, ହାତୀ ଘୋଡ଼ା ଯାହା କହିପାରିବ ଆମେ ସେ କରିପାରିବୁ। ଠିକ ଅଛି, ଆପଣଙ୍କ ପାଖେ ଏବେ ଆଭେଲେବୁଲ କ'ଣ କ'ଣ ଅଛି? ଆମ ପାଖରେ ଯାହା ଖୋଜିପାରେ ସେ ମିଳିପାରିବ। ଅଛି, ଆପଣ ଆମକୁ ଦେଖେଇ ପାରିବେ? ଆଜ୍ଞା। ଠିକ ଅଛି, ଟିକେ ଦେଖାନ୍ତୁ କ'ଣ କ'ଣ ରଖିଛ। ଦେଖେଇ ପାରିବେ? ଠିକ ଅଛି, ଦେଖାନ୍ତୁ, ଦେଖେଇବ ଚାଲନ୍ତୁ। ହଉ ତ ହଁ ଠିକ ଅଛି, କ'ଣ କ'ଣ ଆପଣ ଦେଖାଉଥିଲେ ଆମକୁ? ଆମ ଆଜ୍ଞା ଫାର୍ଷ୍ଟ ଦେଖନ୍ତୁ ହାତୀ ଯେଉଁ କଇଁଛ, କଇଁଛ ପ୍ଲେଟ୍। ହଁ, ଏଇଟା କ'ଣ କଇଁଛ ପ୍ଲେଟ୍? ଆଜ୍ଞା ଆଜ୍ଞା, ମାନେ କଇଁଛ ପ୍ଲେଟ୍ ମାନେ ଏଇଟା କ'ଣ ସେଇଟା? ମାନେ କଇଁଛ ପ୍ଲେଟ୍ ମାନେ ଆମ ପିତଳରେ ଢଳି କରିକି ଆମେ ଯାହା ଡିଜାଇନ୍ ଖଞ୍ଜିଛୁ ଦେଖିପାରିବେ। ହଁ ହଁ, ଆଉ ସେ ବାକି ଯେଉଁ ଧରିଛନ୍ତି ହାତରେ, ଏଇଟା ଆଜ୍ଞା ହେଲା ଆମ ଯେଉଁ ମଇଁଷ ମୁଣ୍ଡ, ମଣିଷ ମୁଣ୍ଡ, ମଇଁଷି ମୁଣ୍ଡ, ସରି ମଇଁଷି ମୁଣ୍ଡ। ଏଇଟା କ'ଣ କରାଯାଏ ଜିନିଷଟା? ଏ ଘରେ କାନ୍ଥରେ ଟାଙ୍ଗି ହେବେ ନା କ'ଣ? ଆଜ୍ଞା ଓକେ, ଠିକ ଅଛି, ଘରେ ଟାଙ୍ଗିକି ପ୍ୟାଣ୍ଟ ସାର୍ଟ କି ଯାହା ଗୋଟେ ହ୍ୟାଙ୍ଗର ଟାଇପ୍ର ଏଇ ଜିନିଷଟା ନାଇଁ କି? ଓକେ ଠିକ ଅଛି, ଆଉ ସେଇଟା ଏଇଟା ହେଲା ଆମ ଆଜ୍ଞା ଯୋଉ ମାଣ, ଆମେ ଧର ଚାଉଳ ରୋଜନ କରୁଛେ କିଲୋ ପଲ୍ଲାରେ, ଆମେ ମାଣରେ ରୋଜନ କରିକି ନେଇପାରିବୁ। ଓକେ ଓକେ, ଏଇଟା ମାଣରେ, ଏଇଟା ପୁରା ଗୋଟେ ପୁରା ଠିକ ମାଣ ଯୋଉ ମାପ ଅନୁସାରେ? ଠିକ ଅଛି ଆଜ୍ଞା, ପାଞ୍ଚଶହ ମାଣ, ପାଞ୍ଚଶହ ମାଣ, ଠିକ ଅଛି ଆଜ୍ଞା। ଓକେ, ୟା ଭିତରେ ଖାଲି ପିତଳ ଦିଆଯିବ, ତାପରେ ଏଇଟା ମାଣ ହେଇଯିବ? ଠିକ ଅଛି, ତା ଭିତରେ ସବୁ ଡିଜାଇନ ଅଛି। ଓକେ, ସେ ଡିଜାଇନ ବାହାର କର, ଆପଣ ଦେଖିପାରିବେ ଯେ ଆମ ଇସୁ ହେଲେ ଆମେ ନେଇପାରିବୁ। ଠିକ ଅଛି, ଦେଖନ୍ତୁ ଜଣେ ଏଇଠି ଘୋଡ଼ା କରି ରଖିଛନ୍ତି, କେତେ ସୁନ୍ଦର ତିଆରି କରିଛନ୍ତି ଦେଖନ୍ତୁ। ଆପଣ ଦେଖନ୍ତୁ ଘୋଡ଼ା କେତେ ସୁନ୍ଦର ଭାବେ ତିଆରି ହେଇଛି, ଦେଖନ୍ତୁ ୟା ଭିତରେ। ତାପରେ ୟା ଉପରେ ଦିଆଯିବ ଲାଖ ଦିଆଯିବ, ତାପରେ ତା ପିତଳ ଦିଆଯିବ, ଦେଖନ୍ତୁ କେତେ ସୁନ୍ଦର ଭାବେ ତିଆରି ହେଇଛି। ବାକି ଆମେ ତାଙ୍କ ବିନା ଅନୁମତିରେ ଆମେ ତାଙ୍କ ଜିନିଷ ଦେଖୁଛୁ, ସେଥିପାଇଁ ସରି, ବିନା ଅନୁମତିରେ ଦେଖିବା କଥା ନୁହଁ, ବଟ୍ ଆପଣ ଦେଖୁଛୁ ଆମେ ତାଙ୍କର କିଛି କ୍ଷତି କରୁନୁ, ବଟ୍ ଆମେ ଦେଖୁଛୁ ଖାଲି ଜିନିଷଟା, ଦେଖନ୍ତୁ କେତେ ସୁନ୍ଦର ତିଆରି ହେଇଛି। ଠିକ ଅଛି, ଚାଲନ୍ତୁ ଯିବା। ଆଜିର ଏଇ ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା ଆପଣ ଜଣେଇବେ, ଆଉ ଠିକ ଅଛି ତ ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ, ସେତେବେଳେ ଯାଏଁ ବିଦାୟ। ଆଉ କ'ଣ କହିବେ ସମସ୍ତେ ସବସ୍କ୍ରାଇବ୍ କରିବେ ଏଇ ଆମର ଏଇ ଯେଉଁ କରିବା କାମକୁ? ଆଉ ତ ସେ କହୁଛନ୍ତି ଆପଣମାନଙ୍କୁ ଯଦି ଆଜିର ଏଇ ଅଧ୍ୟାୟଟା ଭଲ ଲାଗିଥିବ, ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଠିକ୍ ଅଛି, ସେତେବେଳେ ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ, ଚାଲନ୍ତୁ ସେତେବେଳେ ବିଦାୟ। ଜୟ ଜଗନ୍ନାଥ।